ଜୟ ଜଗନ୍ନାଥ। ଉତ୍କଳ ଟେକ୍ର ଅନ୍ୟ ଏକ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ହୀରାକୁଦ ବନ୍ଧ ବିଷୟରେ କିଛି ତଥ୍ୟ ଜାଣିବା। ହୀରାକୁଦ ବନ୍ଧ ନିର୍ମାଣ ଦ୍ୱାରା କ'ଣ ଲାଭ ଘଟିଛି ତାହା ମଧ୍ୟ ଜାଣିବା। ହୀରାକୁଦ ଡ୍ୟାମ୍ ସ୍ୱାଧୀନତା ପରେ ଦେଶର ସର୍ବପ୍ରଥମ ମଲ୍ଟିପର୍ପୋଜ୍ ପ୍ରୋଜେକ୍ଟ, ଯାହାକି 14 କିଲୋମିଟର ଲମ୍ବା, ଯାହାର ନିର୍ମାଣ କାର୍ଯ୍ୟ 1948 ଆରମ୍ଭ ହୋଇଥିଲା। ମହାନଦୀର ଉପର ଅଞ୍ଚଳରେ ପ୍ରାୟ ମରୁଡ଼ି ସମସ୍ୟା ଲାଗି ରହିଥିଲା। ଅନ୍ୟପକ୍ଷରେ ଏହାର ତଳ ଅଞ୍ଚଳରେ ବନ୍ୟା ଯୋଗୁଁ ଅନେକ ଖାଦ୍ୟଶସ୍ୟ ନଷ୍ଟ ହେଉଥିଲା। ଏହି ଡ୍ୟାମ୍ ନିର୍ମାଣ ଫଳରେ ଉପର ଅଞ୍ଚଳକୁ କେନାଲ ମାଧ୍ୟମରେ ଜଳ ଯୋଗାଣ କରାଗଲା ଏବଂ ତଳ ଅଞ୍ଚଳରେ ବନ୍ୟା ନିୟନ୍ତ୍ରଣ କରିବା ସମ୍ଭବପର ହୋଇପାରିଲା। ଏହି ନଦୀବନ୍ଧ ଦ୍ୱାରା 1,33,090 square kilometer ଅଞ୍ଚଳକୁ ଜଳସେଚନ କରାଯାଇପାରୁଛି, ଯାହାକି ଶ୍ରୀଲଙ୍କା ଦେଶର 2 ଗୁଣ ଆୟତନର 2 ଗୁଣ। ଏହି ନଦୀବନ୍ଧ ଯୋଗୁଁ ସମ୍ବଲପୁର ଓ ଏହାର ଆଖପାଖ ଅଞ୍ଚଳକୁ ଓଡ଼ିଶାର ରାଇସ୍ ବାଉଲ୍ ବା ଭାତହାଣ୍ଡି କୁହାଯାଉଛି। ଏହାଦ୍ୱାରା 307.5 MW ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇପାରୁଛି। ଏହି ବନ୍ଧ ନିକଟରେ 2 ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ରହିଛି, ଯାହାର ନାମ ଚିପିଲିମା ଏବଂ ଅନ୍ୟଟି ହେଲା ବୁର୍ଲା। ସମୟକ୍ରମେ ଏହା ମତ୍ସ୍ୟ ଉତ୍ପାଦନର ଏକ ପ୍ରମୁଖ ଉତ୍ସ ପାଲଟିଛି, ଯାହାକି କିଛି ମତ୍ସ୍ୟଜୀବୀମାନଙ୍କର ଜୀବିକା ନିର୍ବାହରେ ଏହା ତାଙ୍କର ସହାୟତା କରୁଛି। ହୀରାକୁଦରୁ 3 କେନାଲ ପ୍ରବାହିତ ହୋଇଛି ବା ସେଥିରୁ ଉତ୍ପତ୍ତି ଲାଭ କରିଛି, ଯାହାର ନାମ ହେଉଛି ବରଘର କେନାଲ, ଶାସନ କେନାଲ ଏବଂ ସମ୍ବଲପୁର କେନାଲ। ଏମାନଙ୍କ ମଧ୍ୟରୁ ବରଘର କେନାଲ ହେଉଛି ପ୍ରମୁଖ ଅଟେ, ଯାହାର ଜଳ ନିଷ୍କାସନ କ୍ଷମତା ପ୍ରାୟ 4,000 cubic feet। ହୀରାକୁଦ ଡ୍ୟାମ୍ର ଜଳକୁ ପରେ ଶିଳ୍ପ କ୍ଷେତ୍ରରେ ବିନିଯୋଗ କରାଯିବ ବୋଲି ସ୍ଥିର ହେଲା। ଏହାର ଜଳକୁ ମୁଖ୍ୟତଃ ମିନେରାଲ ପ୍ରୋସେସିଂ ଏବଂ ଥର୍ମିନାଲ ପାୱାର ପ୍ଲାଣ୍ଟକୁ ବିଦ୍ୟୁତ ଶକ୍ତି ଉତ୍ପାଦନ ପାଇଁ ବିନିଯୋଗ କରାଗଲା। ହୀରାକୁଦ ଏହାର ବୃହତ ଜଳାଶୟ ଯୋଗୁଁ ଏହା ବନ୍ୟଜନ୍ତୁ ଓ ପକ୍ଷୀମାନଙ୍କ ପାଇଁ ନୂତନ ପରିବେଶଟିଏ ସୃଷ୍ଟି କରୁଛି। ଶୀତ ଋତୁରେ ଏହି ଅଞ୍ଚଳକୁ ଅନେକ ବିଦେଶୀ ପକ୍ଷୀ ପରିଭ୍ରମଣରେ ଆସିଥାନ୍ତି। ଏହି ନଦୀବନ୍ଧ ଯୋଜନା ଯୋଗୁଁ ଓଡ଼ିଶାର ଏହି ସ୍ଥାନଟିରେ ଶୀତ ଋତୁରେ ପ୍ରାୟ 20-25 ପ୍ରଜାତିର ବିଦେଶୀ ପକ୍ଷୀ ଆସିଥାନ୍ତି ଏବଂ ଦର୍ଶକମାନଙ୍କର ପ୍ରାୟ 20-25 ପ୍ରଜାତିର ବିଦେଶୀ ପକ୍ଷୀ ଆସିଥାନ୍ତି। ବର୍ତ୍ତମାନ ଏହା ଏକ ଟୁରିଷ୍ଟ ପ୍ଲେସ୍ ଭାବେ ଜଣାଶୁଣା। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଏତିକି। ଆଗାମୀ ଭିଡ଼ିଓରେ ଆଉ ଅନ୍ୟ କିଛି ଟପିକ୍ ସହିତ ଆମେ ଆଲୋଚନା କରିବା। ନମସ୍କାର।